ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ସାଲେପୁର ମଣ୍ଡଳର ଯିଏ ଅଛନ୍ତି ପ୍ରଭାରୀ କୁଳମଣି ବରାଳ ଏବଂ ତାଙ୍କର ସହକର୍ମୀ ଦିବ୍ୟସିଂହ ବରାଳଙ୍କ ମୃତ୍ୟୁକୁ ଆମେ ରାଜନୈତିକ ହତ୍ୟା ବୋଲି ମାନିବାକୁ ବାଧ୍ୟ। ଏଇଥିପାଇଁ ଆମେ କୁଶପୁତଳିକା ଦାହ କରିବାର ମାନେ ହେଉଛି ଯେ ବର୍ତ୍ତମାନ ସୁଦ୍ଧା ପ୍ରକୃତ ଆସାମୀ ଯେଉଁମାନଙ୍କର ନାଁ ଅଛି ଏତଲାରେ ସେମାନେ ସମସ୍ତେ ଗିରଫ ନ ହେବା ପାଇଁ ଆଜି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତଳିକା ଦାହ କରାଯାଉଛି। ଆମର ଦାବି ଯେ ପ୍ରକୃତ ଆସାମୀମାନେ ଯେଉଁମାନେ ଏତଲାରେ ଯେଉଁମାନଙ୍କର ନାଁ ଅଛି ସେମାନେ ଗିରଫ ହୁଅନ୍ତୁ ଏବଂ ଆଇନ କି ଯିଏ ଆଖିଠାରୁ ମାରୁଛନ୍ତି ସେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ଆଇପିସି ସିଆର୍ପିସି ଲେଖିବା ପାଇଁ ଯାଉଛନ୍ତି, ଆଇନ ମନ୍ତ୍ରୀ ହେଇକି ଯଦି ଗୋଟେ ଏତଲାରେ 13 ନମ୍ବରରେ ତାଙ୍କ ନାଁ ଅଛି, ସୌଜନ୍ୟତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଦରକାର। ଯଦି ସେ ଇସ୍ତଫା ନ ଦିଅନ୍ତି ଆଉ ସରକାର ତାଙ୍କୁ ଗିରଫ କରିବା ପାଇଁ ଆଦେଶ ନ ଦିଅନ୍ତି ତଥାପି ରାଜରାସ୍ତାରେ ଆଇନ ତା ବାଟରେ ଯିବ। ସାଧାରଣ ଭାବରେ ଏତଲାରେ ଅଭିଯୁକ୍ତ ହେଲେ ଅଭିଯୁକ୍ତକୁ ତଦନ୍ତ ପରିସରଭୁକ୍ତ କରିବା ପୋଲିସର ପ୍ରଥମ ଅଧିକାର। ସେ ଅଧିକାରକୁ ଆଇନ ମନ୍ତ୍ରୀ ତାଙ୍କ ପକେଟରେ ପୁରେଇକି ବୁଲୁଛନ୍ତି, କାହିଁକି ନା ସେ ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ ଭାବରେ ସିଏ ଯେଉଁ ପ୍ରକାର ଭାବରେ ଆଇନର ଦୁରୁପଯୋଗ କରୁଛନ୍ତି ଏହା ସର୍ବସାଧାରଣ ନିନ୍ଦନୀୟ। କାରଣ ଆଇନ ମନ୍ତ୍ରୀ ଜାଣିଛନ୍ତି ପ୍ରତ୍ୟେକ ଧାରାରେ ସେ ଜଣେ ଆଇନଜୀବୀ ଭାବରେ କ'ଣ ରହିଛି, ନିଶ୍ଚିତ ଭାବରେ ସେ ଗିରଫ ହେବା ଦରକାର ଅଛି। ତାଙ୍କର ଗିରଫ ଭାରତୀୟ ଜନତା ପାର୍ଟି ତରଫରୁ ଆଉ ମହାଙ୍ଗାର ସବୁ ନାଗରିକ ମଞ୍ଚ ରହିଛି ତା ତରଫରୁ ଆମେ ଦାବି କରୁଛୁ। ମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ ନୈତିକ ଦୃଷ୍ଟିକୋଣରୁ, କାରଣ ସେ ଆଇନକୁ ଯେଉଁଭଳି ଭାବରେ ପ୍ରଭାବିତ କରୁଛନ୍ତି ଆଉ ତଦନ୍ତରେ ପରିସରଭୂତ ହେଉନାହାନ୍ତି ତାହାକୁ ମହାଙ୍ଗାବାସୀ ତୀବ୍ର ନିନ୍ଦା କରୁଛନ୍ତି।